हेलो फ्रेंड्स वेलकम टू मोरी खजाना। तो ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ଆଜି ମୁଁ ବ୍ରେକଫାଷ୍ଟରେ ବନେଇଛି ମ୍ୟାଗି। ତ ୟମି ୟମି ମ୍ୟାଗି ବ୍ରେକଫାଷ୍ଟ ଆଜି ଆମେ କରିନେବା। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ତ ଛୋଟ ମିନି ବ୍ଲଗଟେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଆଜି କ'ଣ କରୁଛି କ'ଣ ନାହିଁ ସେପଟେ କ'ଣ ରୋଷେଇ ହେଉଛି ଚାଲ ଦେଖିବା। ତ ଏଇଟା ମ୍ୟାଗି ହେଲା ଆମର ବ୍ରେକଫାଷ୍ଟ। ତ ଚାଲନ୍ତୁ ଆଜିର ପ୍ରିପାରେସନ୍ ଦେଖିବା ପାଇଁ ଆମେ ଗୋଟେ ଘରକୁ ଯିବା। ତ ଏଇଟା ହେଉଛି ଜଣଙ୍କ ଘର। ତ ଏଥିରେ ମାଛ ଭାଜିବା ପାଇଁ ଏଠି ଖଙ୍ଗା ମାଛ ନିଆ ହେଇଛି। ତ ମାଛକୁ ଆମେ ଭଲ ଭାବରେ ଏଠି ଡିପ୍ ଫ୍ରାଏ କରିବା। କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହେଲା ପରେ ମାଛ ଗୁଡ଼ାକୁ ସବୁ ଗୋଟେ ଗୋଟେ କରିକି ପୁରା କଡ଼କ ଭାବରେ ଭାଜି ନେବା। ତ ଏଇଟା ହେଉଛି ମାଛ ଝଡ଼ା ବେସର, ଯେଉଁଟାକି ପୁରୀର ଫେମସ୍ ଗୋଟେ ଡିଶ୍। ତ ଆପଣମାନେ ବି ଶିଖନ୍ତୁ ମୋ ସାଙ୍ଗରେ। ତ ଏଇଟା ହେଉଛି ଏଥିରେ ବିନା ପିଆଜ ରସୁଣ ହେବ। ଏଠି ଖାଲି ପାନମଧୁରୀ, ସୋରିଷ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟିକି ପେଷ୍ଟ କରାହେଇଛି। ଆଉ ଏଠି କଞ୍ଚା କଦଳୀ, ଆଳୁ ଆଉ କଞ୍ଚା ଲଙ୍କା ରଖିଛି। ଏଠି ଧନିଆ ପତ୍ର କାଟି ରଖିଦେଲି। ତ ଏଥିରେ ଖାଲି ଫୁଟଣ ପଡ଼ିବ ଆଉ ଲଙ୍କା ଟିକେ ପଡ଼ିକି ଯେଉଁ କଦଳୀ ଆଉ ଆଳୁ କଟା ହେଇଥିବ ତ ତାକୁ ଏଠି ଆମେ ଫ୍ରାଏ କରିନେବା। ତ ସିଝିଲା ମାପରେ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଢଙ୍କେଇକି ରଖିଦେବା। ତା ଭିତରେ ଆମେ ଯେଉଁ ମାଛ ଫ୍ରାଏ କରିକି ଡିପ୍ ଫ୍ରାଏ କରି ରଖିଛେ ତା ଭିତରେ ଯେଉଁ ମଝିରେ ଯେଉଁ କଣ୍ଟାଟାକୁ ସେଟାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ ଆଳୁ ବି ଭଲ ଭାବରେ ସିଝିଗଲାଣି। ଏଠି ଏଇ ଷ୍ଟେଜ୍ରେ ଆମକୁ ମାଛ ପକାଇବାର ଅଛି। ତ ମାଛ ମୁଣ୍ଡ ଆଉ ମାଛ ଯେଉଁ ଆମେ ସେଠି ରଖିଥିଲେ ବେଶୀ ଚୁନ ଚୁନ ନୁହଁ, ଆଉ ହାଲକା ହାତରେ କ୍ରସ୍ କରିକି ଏଠି ଆମେ ପକାଇଦେବା। ପକାଇଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏଥିରେ ବି ବେଶୀ ଆପଣଙ୍କୁ ଝଞ୍ଝଟ ନାହିଁ, କାହିଁକିନା ଏଇ ଜିନିଷଟା ବହୁତ ସହଜ। ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମାନେ ଆପଣ ଜାଣିପାରୁଥିବେ କେତେ ସହଜ ହେଇଥିବ। ତ ସେ ଯେଉଁ ପେଷ୍ଟ ଆମେ କରିଥିଲେ ତ ସୋରିଷ ପେଷ୍ଟକୁ ଦେଇକି ଟିକେ ପାଣି ଦେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ କେତେ ସହଜ ଜଲ୍ଦିରେ ଆପଣଙ୍କର ମାଛ ଝଡ଼ା ବେସର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଇଟା ହେଉଛି ବିହନକୁ ଭାଜିବା। ବିହନ ଟୁକଟୁକି, ୟାର ନାଁ ହେଉଛି ବିହନ ଟୁକଟୁକି। ତ ଗୋଟେ ତେଲ ଗରମ କରିକି ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ, ହଳଦୀ, ଲୁଣ ପକାଇକି ଭଲ ଭାବରେ ଭାଜିଦେଲେ। ତାପରେ ଯେଉଁ ବିହନ ମଞ୍ଜିକୁ ତା ଦେହରେ ଆଡ଼୍ କରିନେବା। ଟିକେ ପାଣି ଦେଇକି ଢଙ୍କେଇ ଦେବା। ତାପରେ ଲାଷ୍ଟରେ ଗରମ ମସଲା ପକାଇଲେ ଟୁକଟୁକି ରେଡ଼ି। फाइनाली आमर सब रोसे शेष है। एवं जाऊँ आम खायापी। तो खाइबार वीडियो मुझे आपंक साथ सेयार करी। आगुरी एति कहबी कि आपण मोर वीडियो केमती लगे कौन लगे आप निश्चित कमेंट करके कहे। आदि मो चैनल नुआ अच्छे लाइक से सब्सक्राइब करने को जमा भूलें। आउ ये नुआ यूनिक आइटमटा आपको केमती लगे आप निश्चित मैं जनइबे। आ यार ना हूँ माछ झड़ा बेसर, जोटा कि विदाउट ओनियन गार्लिक। तो रेसिपी आपने देखूँ, आपने भी निजे ट्राए करके खातु, मत जानतु आपको केमती लगे। तो थैंक यू, बाय बाय।